ଓଡ଼ିଆ ରୀତିକାବ୍ୟାନୁରାଗୀ ରୀତି ସାହିତ୍ୟାନୁମୋଦି ସୁଧି ଶ୍ରୋତାମଣ୍ଡଳୀଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ଆପଣମାନେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ପ୍ରସିଦ୍ଧ ଗୀତିକାବ୍ୟ ବା ଚମ୍ପୁ କାବ୍ୟ ଶୁଣୁଥିଲେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଲୋଚନା ଚାଲିଛି, ଆଉ ଗୀତ ଆପଣମାନେ ଶୁଣିଛନ୍ତି। ବର୍ତ୍ତମାନ ଆସନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଘ ଗୀତକୁ କଖ ଗ ସରିଛି ଏବଂ ଘ ଗୀତ ଆଜି ଆଲୋଚନା ହେବ। ଏ ଆଲୋଚନା ପରିସରକୁ, ଘ ଗୀତର ପରିସରକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣମାନେ ଶୁଣିଛନ୍ତି ମୁଁ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ କହିଥିଲି ଯେ ରାଧା କେମିତି ଲଳିତାଙ୍କ ଆଗରେ ନିଜର ଦୁଃଖଟା ପ୍ରକାଶ କରିଛନ୍ତି ଏବଂ ସେ କେମିତି ଶ୍ୟାମ ବା କୃଷ୍ଣଙ୍କର ପ୍ରେମରେ ପଡ଼ିଯାଇଛନ୍ତି। ସେ ପ୍ରେମରୁ ଆଉ ସେ ମୁକୁଳି ପାରୁନାହାନ୍ତି ଏବଂ ତାଙ୍କର ଭିତର ବାହାର ଗୁଳି ହୋଇଯାଇଛି ଏକାଥରେ। ଶ୍ୟାମ ରୂପକ ପ୍ରେମରେ ବୁଡ଼ି, ମୁଁ କହୁଥିଲି ଯେ ଏକାଥରେ ବୁଡ଼ି ଯାଇଛନ୍ତି। ବେକେ ଯାଙ୍କେ ପାଣିରେ ଯେମିତି ଲୋକ ବୁଡ଼ିଗଲେ ପଲବଲ ହୁଏ, ସେଇଭଳି ଛଟପଟ ହୁଏ, ବାହାରି ପାରେନି ପାଣିରେ ବୁଡ଼ିଯିବା ଲୋକ, ସେଇଭଳି ରାଧା ତାଙ୍କର ଅବସ୍ଥା ହେଇଛି। ଏଇ କଥା ଶୁଣି ସାରିବା ପରେ ମୁଁ ତ ବୁଝେଇଥିଲି, ତଥାପି ଲଳିତାର ହୃଦୟରେ ଆଜ୍ଞା ଟିକିଏ କପଟତା ସିଏ ରଖିଛି ନା, ଯଦି ମିଳେଇଦେବ ତାହେଲେ ମୁଁ କହୁଥିଲି ଯେ କବି ସୂର୍ଯ୍ୟ ବଳଦେବ ରଥ ଏଇ ଶ୍ରୀ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟିକୁ ନାଟକୀୟ ଗତିରେ ବା ନାଟକୀୟ ଉତ୍କଣ୍ଠା ଆବେଗ ଦ୍ୱନ୍ଦ୍ୱ ସଂଘର୍ଷ ଯେମିତି ନାଟକରେ ଥାଏ, ଚରିତ୍ରର ଗତିଶୀଳ ଚରିତ୍ରକୁ ଗତିଶୀଳ କରିବା ପାଇଁ ନାଟକୀୟ ଦ୍ୱନ୍ଦ୍ୱ ସଂଘର୍ଷ ଇତ୍ୟାଦି ଯେମିତି ଥାଏ, ଏଣୁ ଲଳିତାର ଚରିତ୍ରଟି ଚିତ୍ରଣ କରିଛନ୍ତି। ତାଙ୍କୁ ମିଳନର ମହାସେତୁ ସିଏ, କିନ୍ତୁ ଏତେ ସହଜରେ କେମିତି ମିଳିତ କରେଇଦେବ, ମୋ ଗୀତରେ ଯାଇ ମିଳନ କରେଇଛି, ଅର୍ଥାତ୍ ପଚିଶ ଗୀତରେ, ପଚିଶତମ ଗୀତରେ ଯାଇ ମିଳନ ହେଇଛି। ତେଣୁ ଇଏ ତ ଚାଲିଛି ଆଜ୍ଞା ବର୍ତ୍ତମାନ ଘ ଗୀତ, ଅର୍ଥାତ୍ ଚତୁର୍ଥ ଗୀତ। ତେଣୁ ଲଳିତା ଫେରେ କ'ଣ ରାଧାଙ୍କୁ କହୁଛି ଯେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା, ହଁ ମୁଁ ଯିବି, ନା ରାଜି ହେଇନି, ବା ସେ କାହିଁ ପୁଣି ଆଉ ଥରେ ଗାଳି ଦେଉଛି। ଆସନ୍ତୁ ଶୁଣିବା ଘ ଗୀତରୁ। ଘେ ନାଇ ଆମ୍ଭେ ଯେତେ କହିଲୁ ରେ, ଘେ ନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା ପହିଲୁ ରେ, ଘେ ନାଇ ଆମ୍ଭେ ଯେତେ କହିଲୁ ରେ, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଶିରିଷ ଦେହା ଏହା ସହିଲୁ ରେ, ଘେ ନାଇ ଆମ୍ଭେ ଯେତେ କହିଲୁ ରେ। ହେ ରାଧିକେ, ହେ ରାଧା, ତୁ ତ ମୋର ମଧ୍ୟ ପ୍ରିୟ ସଖୀ ନା, ଏଣୁ ଆମେ ଯେତେ ଘେନେଇ ଅର୍ଥାତ୍ ତୋତେ ବୁଝେଇକିରି କହିଲୁ, ଏ ଗ ଗୀତଟି ସବୁ ଶୁଣିସାରିବା ପରେ ଆଜ୍ଞା ଲଳିତା କହୁଛି ପୁଣି, ଆମେ ତୋତେ ଘେନାଇ ଅର୍ଥାତ୍ ବୁଝେଇକିରି ଏତେ ବୁଝେଇକିରି ତୋତେ କହିଲୁ, କ'ଣ କହିଲୁ, କହିଲେ ମଧ୍ୟ ଘେନିଲୁ ନାହିଁ ବାଳା ପହିଲେ। ତୁ ପ୍ରଥମରୁ ଆମର କୌଣସି କଥା ଗୋଟିଏ ହେଲେ କଥା ତୁ ଶୁଣିଲୁନି, ଗ୍ରହଣ କଲୁନି, ବର୍ତ୍ତମାନ ତୋର ଅବସ୍ଥାଟା କ'ଣ ହେଇଛି ବୁଝୁଛୁଟି। ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଘିଅ ଘଡ଼ିକୁ, ଲୋକ ଘିଅ ଘଡ଼ିକୁ ଯେମିତି ଘିଅ ମାଠିଆକୁ ଶିଖି ଶିଖା ଅର୍ଥାତ୍ ଅଗ୍ନିଶିଖା ଗା ନିଆଁ ନିଆଁ ଜଳନ୍ତା ନିଆଁ ପାଖରେ, ହଁ ଜଳୁଥିବା ନିଆଁ ପାଖରେ ଯଦି ଘିଅ ଘଡ଼ିଟା ଥୋଇ ଦିଆଯାଏ ତାହେଲେ ଘିଅ ଘଡ଼ିଟି କ'ଣ ହେବ, ତରଳି ଯିବ ନା ନାହିଁ। ତୁ ବର୍ତ୍ତମାନ, ତୁ ତ ନବନୀତ କୋମଳାଙ୍ଗୀ ଘିଅ ଘଡ଼ି ଭଳି ରେ, ଆଉ ତୁ ଜାଣୁ ଜାଣୁ ସେ ଶ୍ରୀକୃଷ୍ଣଚନ୍ଦ୍ର ହେଉଛନ୍ତି ଅଗ୍ନିଶିଖା ତୁଲ୍ୟ, ତାହେଲେ ଜାଣୁ ଜାଣୁ ତୁ କେମିତି ସିଆଡ଼େ ସାହସ କରିଛୁ, ହଁ ଏଇଭଳି ସାହସ କରିକିରି ଘିଅ ଘଡ଼ି, ଆମେ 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 ବର୍ତ୍ତମାନ ଭାବୁଛୁ ଯେ ଘିଅ ଘଡ଼ିଟାକୁ ନିଆଁ ପାଖରେ ଥୋଇ ଦେଇକିରି ବର୍ତ୍ତମାନ କହୁଛୁ ଏ ହେ ତରଳିଗଲା ତରଳିଗଲା, ଆରେ ଆଉ ତରଳିବନି ଆଉ କ'ଣ ହେବ, ହେ ରାଧା ଘିଅ ଘଡ଼ିଟାକୁ ନିଆଁ ପାଖରେ ଥୋଇ ଦେଇକିରି କହୁଛୁ ତରଳିଗଲା ତରଳିଗଲା, ହଁ ଇଏ ଇଏ ତ କିଛି ବିଚିତ୍ର ନୁହେଁ।
ତେଣୁ ଆମେ ଯେତେ କହିଲେ ଆମେ ତ ତୋତେ କହୁଛୁ ତୁ ଯମୁନାକୁ ଯିବୁନି ଏବଂ ଏକୁଟିଆ ଯିବୁନି ଏବଂ ତା ସାଙ୍ଗରେ ଯଦି ବା କେତେବେଳେ ଗଲୁ ହେରି ତାହେଲେ ଯମୁନା ତଟ ସେ ବୃନ୍ଦାରଣ୍ୟ ତଟ ନିକଟ ଭୂମିକୁ ଚାହିଁବୁନି ଏଇଠି କବି ସଂସ୍କୃତରେ ଏଇ କଥାଟି ଅତି ଚମତ୍କାର ଭାବରେ ଆଜ୍ଞା ଲେଖିଛନ୍ତି କ'ଣ ଲେଖିଛନ୍ତି ଆସନ୍ତୁ ଶୁଣିବା ସଂସ୍କୃତ ବନ୍ୟା ମାର୍ତ୍ତଣ୍ଡ କନ୍ୟା ତଟଭୂମି ନିକଟ ବନ୍ୟା ମାର୍ତ୍ତଣ୍ଡ କନ୍ୟା ତଟଭୂମି ନିକଟ ପ୍ରେକ୍ଷଣ ନେତି ପଥ୍ୟମ ଭୂଇ ଉଷ୍ମାଭି ପ୍ରଯୁକ୍ତା ଶ୍ରବସିନ ଲଗିତା ତୁଚ୍ଛ କୁଚ୍ଛା ଚିକିତ୍ସା ବନ୍ୟା ମାର୍ତ୍ତଣ୍ଡ ତଟ ମାର୍ତ୍ତଣ୍ଡ ବୋଇଲେ ହେଉଛି ସୂର୍ଯ୍ୟ ତାର କନ୍ୟା ଅର୍ଥାତ୍ ଯମୁନା ସୂର୍ଯ୍ୟ କନ୍ୟା ବା ସୂର୍ଯ୍ୟଙ୍କର ସୂତା ହେଉଛି ଯମୁନା ତାହେଲେ ମାର୍ତ୍ତଣ୍ଡ କନ୍ୟା ତଟଭୂମି ତଟର ଭୂମି ବନ୍ୟା ଅର୍ଥାତ୍ ବଣଭୂମି ଯେ ଉପବନ ଯମୁନା ତଟ ନିକଟବର୍ତ୍ତୀ ଯେଉଁ କୁଞ୍ଜବନ ବା ଉପବନ ବା ବୃନ୍ଦାରଣ୍ୟକୁ ତୁ ଚାହିଁବୁନି ଆମେ ଯେତେ କହିଲେ ମଧ୍ୟ ଆରେ ଯେମିତି ହେଲେ ତୁ ଆଡ଼ ଆଖିରେ ଟିକିଏ କଟାକ୍ଷରେ ଚାହିଁ ଦେଉଛୁ ଆମେ ତ ଏତେ ସଖି ଯାଉଛନ୍ତି ସମସ୍ତେ ଗାଧୋଇକରି ପାଣି ଧରିକି ଆସୁଛନ୍ତି ତୁ ସିଆଡ଼ୁ କ'ଣ ପାଇଁ ଚାହିଁ ଦେଉଛୁ ନାହିଁ କଲେ ମଧ୍ୟ ସିଆଡ଼େ ଆରେ ସିଆଡ଼େ ଚାହନା ହଁ ଚାହେଁ ନ କହିଲେ ଯେତେ ବାରମ୍ବାର କହିଲେ ମଧ୍ୟ ଶୁଣିବାକୁ ନାହିଁ ତେଣୁ ତୁ ଆଚ୍ଛା ଆମେ ଭାବୁଛୁ ତୁ ଭାରି ସୁଧାର ପିଲାଟିଏ ଦେଖିଲା କିଛି ଜାଣିନୁ ଦେଖିଲା ବେଳକୁ ସବୁ ଜାଣି ମୌନ ମୁହିଁ ତୁ ଅସଲ ଜାଣିବା ପିଲା ତୁ ଆଉ ସେଇଥିପାଇଁ ବାରମ୍ବାର ଚାହିଁ ଦେଉଛୁ ଆଉ ଏଣୁ ଏଇଭଳି ଭାବରେ ରାଧାଙ୍କୁ ଆଜ୍ଞା କ୍ରୋଧ ଭାବ ନଥିଲେ ମଧ୍ୟ ଟିକିଏ କଟୁ କରିକିରି ପରିହାସ ଏବଂ କଟୁ ଉଭୟ ମିଶ୍ରିତ କଥା ଲଳିତା କହୁଛନ୍ତି ଏବଂ ତାପରେ ଲଳିତା ଆଉ ଥରେ କ'ଣ କହୁଛନ୍ତି ଦେଖନ୍ତୁ ଆଉ ହଁ ଭୂୟୋଷ୍ମା ଭି ପ୍ରଯୁକ୍ତା ନବ ଶ୍ରବସିନ ଲଗିତା ତୋ କାନରେ ଆମ କଥା ତ ଏତିକି ଟିକିଏ ବା ତୁ ଆମ କଥାଟା ଶୁଣୁଛୁ ଏ କାନରେ ପୁଷେଇ ସେ କାନରେ ବାହାର କରିଦେଉଛୁ ଆଉ ଆମେ ଶ୍ରବସିନ ଲଗିତା ତୁଚ୍ଛ କୁଚ୍ଛା ଚିକିତ୍ସା ହଉ ଚେଷ୍ଟା କରିବା ବୈଦ୍ୟ ସଦ୍ୟ ସମୁଦ୍ରତ ଚତୁରୀ ଯଦି ଗୋଟିଏ ସଦ୍ୟ ଏ ରୋଗକୁ ତୋର ଯେଉଁ ରୋଗ ହେଇଛି ଆକୁ ଭଲ କରିବା ପାଇଁ ଯଦି ଗୋଟିଏ ଭଲ ବୈଦ୍ୟ ଆମେ ଚିକିତ୍ସକ ଦେଖିବୁ ତାହେଲେ ଦେଖିବା ଚେଷ୍ଟା କରିବା କ'ଣ ହେଉଛି କିନ୍ତୁ ଗ୍ୟାରେଣ୍ଟି ଆମେ ଦେଇପାରୁନୁ ଯେ ଏଇଟା ଭଲ ହେଇଯିବ ବୋଲି ଗୋଟେ ଭଲ ବୈଦ୍ୟକୁ ଆସୁ ଚିକିତ୍ସା କରିବା ନିମିତ୍ତ ଚେଷ୍ଟା କରିବା ବୋଲି ସଂସ୍କୃତରେ କହିଛନ୍ତି ଆସନ୍ତୁ ଓଡ଼ିଆ ଚମ୍ପୁରେ ପୁଣି କ'ଣ କହୁଛନ୍ତି ଘସ୍ର ନାଥ ନନ୍ଦନା ଅନାଉଣି କି ମନା କରୁ ଯେ ଥାଉ ହଟି ଚାହିଁଲୁ ରେ ଘଟି ସରି କି କରେ ନାହିଁ କି ବିବେକ କରେ ମହାନବେ ଅବଗାହିଲୁ ରେ ଘେନିଲୁ ନାହିଁ ବାଳା ପହିଲୁ ଘସ୍ରନାଥ ନନ୍ଦନା ମାର୍ତ୍ତଣ୍ଡ କନ୍ୟା ସେଠି କହିଲେ ଏଇଠି ଘସ୍ରନାଥ ନନ୍ଦନା ଘସ୍ରନାଥ ଯେ ସୂର୍ଯ୍ୟ ତାଙ୍କର କନ୍ୟା ଏ ନନ୍ଦନା ଯେ ଯମୁନା ଘସ୍ରନାଥ ନନ୍ଦନା ଅନାଉଣି କି ମନା ଆରେ ଯମୁନା ତଟକୁ ଚାହିଁବୁନି ଯମୁନା ତୀରରେ ଥିବା ତଟକୁ ଚାହିଁବୁନି ମନା କଲେ ମଧ୍ୟ ହଟି ଆଉ ତୁ ତୁ ଏକ ନମ୍ବର ଜିଦି ଘର ଆମେ ଦେଖୁଛୁ ଆମେ ବାରମ୍ବାର କହୁଛୁ ସିଆଡ଼େ ଚାହନା ତୁ ଜିଦି କଲା ଭଳିଆ ସେଇଠି କେକା ଚାହୁଁଛୁ ଆଉ ତାହେଲେ ଅସୁବିଧାଟା ତୋର ହେବନି ଆଉ କ'ଣ ଆମର ହେବ ତେଣୁ ଘସ୍ରନାଥ ନନ୍ଦନା ଅନାଉଣି କି ମନା ହଟୁ ଯେ ହଟି ଯେ ହଟି ଚାହିଁ କରୁ ଯେ ଥାଉ ହଟି ଚାହିଁଲୁ ରେ ଘଟି ସରିକି କରେ ନାହିଁ କି ନାହିଁ କି ବିବେକ କରେ ତୋ ହାତରେ ଘଟି ବୋଲି ଘଡ଼ି ବୋଲି ଘଡ଼ି ଆଜ୍ଞା କୁମ୍ଭ କି ମାଠିଆ କି ଘଡ଼ି ଖଣ୍ଡିଏ ନାହିଁ ଏଡ଼ିକି ଟିକିଏ ମହାର୍ଣ୍ଣବକୁ ପାର ହେବାକୁ ତୁ ଚେଷ୍ଟା କରୁଛୁ ହଁ ତୁ ଇଏ ମହାସାଗରକୁ ଲୋକ ସିନା ସମୁଦ୍ରରେ ଜାଗା ଯେଉଁ ଜାହାଜ ଯାଉଛି ବା ଲଞ୍ଚ ଚାଲିଛି ବା କେତେ ପ୍ରକାର ବୋଟ୍ ଚାଲିଛି ତୋ ହାତରେ ତ କିଛି ନାହିଁ ଘଡ଼ିଟେ ମଧ୍ୟ ନାହିଁ ହଁ ଇଏ ଘଡ଼ିଟାକୁ ଧରିକିରି ସମୁଦ୍ରକୁ ପାର ହେଇଯିବୁ ଘଟି ସରିକି କରେ ନାହିଁ କି ବିବେକ କରେ ତୋର କେମିତି ଇଚ୍ଛା ବଳିଲା ଯେ ତୁ ମହାସାଗରରେ ପଶିଗଲୁ ପାର ହେଇଯିବା ପାଇଁ ଇଚ୍ଛା କଲୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ପ୍ରେମ ହେଉଛି ପାରାବାର ପ୍ରେମ ପାରାବାର ସଦୃଶ ଆଉ ବିସ୍ତାରିତ ଏବଂ ଦିଗନ୍ତ ବିସ୍ତାରିତ ଏବଂ ଗଭୀର ଏଇଭଳି ନ ଜାଣିକିରି କିଛି ନ ଜାଣି କିଳେ ସାହସ ଦୁଃସାହସ ସାହସ ତ ନୁହେଁ ହେ ରାଧିକେ ହେ ରାଧା ହେ ପ୍ରିୟ ସଖୀ ତୁ ଏଇଭଳି ଦୁଃସାହସ କାହିଁକି କଲୁ
ବୋଲି ଲଳିତା କହୁଛନ୍ତି ଆଜ୍ଞା। ପୁଣି ଲଳିତା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଘୁଟି ଘୁଟି କୀତବ ମୂଳ ଘୋରି ଘୋର ଜଙ୍ଗଳ ଜହର ତୁଲେ ତାହା ପିଲୁ ରେ। ଘୁଟି କୀତବ ମୂଳ ଘୋରି ଘୋର ତୁ ଏଇ ଯେଉଁ ଶ୍ରୀକୃଷ୍ଣ ପ୍ରେମରେ ବୁଡ଼ି ଯାଇନୁ ଯେ ଆମ ମତରେ ଘୁଟି କୀତବ ବୋଇଲେ ଆଜ୍ଞା ଦୁଦୁରା ଦୁଦୁରା ଚେର ଜାଣିବେ ଔଷଧରେ ଲାଗୁଛି ଆୟୁର୍ବେଦ ଔଷଧରେ। ଦୁଦୁରା ଗଛର ଚେର ବଡ଼ ବିଷାକ୍ତ ଦୁଦୁରା ମଞ୍ଜି ବି ବିଷାକ୍ତ। ଘୁଟି କୀତବ ମୂଳ ଦୁଦୁରା ଗଛର ମୂଳ ଯେ ଚେର ତାକୁ ଘୋଟି ଦେଲେ ବିଷ ସେଗୁଡ଼ାକ ହଁ। ଘୁଟି କୀତବ ମୂଳ ଘୋରି ଘୋର ଜାଙ୍ଗଳ ଜାଙ୍ଗଳ ଗୋଟେ ବୃକ୍ଷ ଜଙ୍ଗଲିଆ ବୃକ୍ଷ ସିଏ ମଧ୍ୟ ବିଷାକ୍ତ। ଜହର ତୁଲେ ଏବଂ ଆହୁରି ବିଷ ଏ ତିନିଟା ବିଷକୁ ମିଶେଇକିରି ଏକତ୍ର ପିଇଲୁ ଦୁଦୁରା ଚେରକୁ ହୋଇଲୁ ଜାଙ୍ଗଳିଆ ବା ଲଙ୍ଗଳିଆ ଚେର ତାକୁ ମୂଳ କହନ୍ତି ଗଛର ମୂଳ ତାକୁ ଏବଂ ଜହର ସାଙ୍ଗରେ ସର୍ପର ଗରଳ ବା ଜହର ସାଙ୍ଗରେ ମିଶେଇକିରି ତିନିଟା ଏକତ୍ର କରିକିରି ପାନ କରିଦେଇଛୁ। ଇ ବାପା ତାହେଲେ କି ପ୍ରକାର ବିଷ ସିଏ ରାଧା ପାନ କରି ଇଏ କୃଷ୍ଣ ପ୍ରେମରେ ପଡ଼ିନାହାନ୍ତି ଯେ ଦେଖନ୍ତୁ ଆଜ୍ଞା କବି ସୂର୍ଯ୍ୟ କେଡ଼େ ଚମତ୍କାର ଭାବରେ ଲେଖିଦେଇଛନ୍ତି ଯେ କି ପ୍ରକାର ପ୍ରେମରେ ସିଏ ପଡ଼ିଯାଇଛନ୍ତି ଆଉ ବାହାରି ପାରୁନାହାନ୍ତି। ତେଣୁ ଲଳିତା ତାଙ୍କୁ ବାରମ୍ବାର ଏକଥା କହିକିରି ମଧ୍ୟ କହୁଛି ମାତ୍ର ଆଶ୍ଚର୍ଯ୍ୟ କଥା ଘୁମାଇବାର ଶମ୍ଭ ବିଲା ନାହିଁ କି ଆମ୍ଭ ସୁଯୋଗ ସିନା ବଞ୍ଚିଲୁ ଆମ୍ଭ ସୁଯୋଗ ଆମେ ଥିଲେ ପାଖେ ପାଖେ ଅଛୁ ବୋଲି ତୁ ଆଜି ବଞ୍ଚିଗଲୁ ଏଡ଼େ ବଡ଼ ମହାବିପଦରୁ ବଞ୍ଚିଗଲୁ ନହେଲେ ଏଭଳି ଉତ୍କଟ ବିଷ ପାନ କରି କେହି କେବେ ବଞ୍ଚେ ତୁ ଏତିକି ଟିକେ ଘୁମେଇ ପଡ଼ିନୁ ମଧ୍ୟ ଆଜ୍ଞା ଆପଣ ଦେଖନ୍ତୁ ଟିକିଏ ନିଶା ଜୋର ହୋଇଗଲେ ଲୋକଗୁଡ଼ା କେମିତି ଗଡ଼ୁଛନ୍ତି ରାସ୍ତାରେ ଆପଣମାନେ ଦେଖୁଥିବେ ଆମର ରେଡ଼ିଓରେ ସବୁ ବା ଦୂରଦର୍ଶନରେ ସବୁ କେମିତି ଦେଖାଉଛନ୍ତି ରାସ୍ତାରେ କେମିତି ଲୋକ ଟିକିଏ ଉତ୍କଳ ନିଶା ଯଦି ଟିକିଏ ଅଧିକ ହୋଇଯାଉଛି ତାହେଲେ କେମିତି ରାସ୍ତାରେ ସବୁ କିଛି ଜାଣିପାରୁନାହାନ୍ତି ଗଡ଼ୁଛନ୍ତି ଗାଡ଼ି ଗଲା କି ମଟର ଗଲା କି ବସ୍ ଗଲା କି କିଏ ଗଲା ଏଭଳି ଗଡ଼ୁଛନ୍ତି ତାହେଲେ ତୁ ତିନିଟା ଜହର ଏକତ୍ର କରିକିରି ପିଇବା ସତ୍ତ୍ୱେ ମଧ୍ୟ ତୋର କିଛି ବି କେମିତି ହେଇନି ଏତିକି ଟିକିଏ ଘୁମେଇ ପଡ଼ିନୁ ମଧ୍ୟ ଆଶ୍ଚର୍ଯ୍ୟ କଥା। ଅର୍ଥାତ୍ ରାଧା ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖରେ କବି ଏଠି ବ୍ୟଞ୍ଜନାରେ ସେଇ କଥା କହୁଛନ୍ତି ଆଜ୍ଞା ଶବ୍ଦର ତିନିଟା ଶକ୍ତି ଅଛି ଗୋଟିଏ ଅଭିଧା ଗୋଟିଏ ଲକ୍ଷଣ ଗୋଟିଏ ବ୍ୟଞ୍ଜନା ଏଠି ଧ୍ୱନି ଧ୍ୱନି ଆତ୍ମା କାବ୍ୟ ଆତ୍ମା ଧ୍ୱନି ଅର୍ଥାତ୍ ବ୍ୟଞ୍ଜନା ହେଉଛି କାବ୍ୟର ଆତ୍ମା ବ୍ୟଞ୍ଜନା କ'ଣ ରହିଲା ଏଠି ନା ରାଧା ଶ୍ରୀକୃଷ୍ଣଙ୍କ ପ୍ରେମରେ ହେଇଛନ୍ତି। ଆରେ ଶ୍ରୀକୃଷ୍ଣଙ୍କ ପ୍ରେମରେ ଯିଏ ପଡ଼ିଛି ଭଗବାନଙ୍କ ପ୍ରେମରେ ସିଏ ଘୁମେଇବ କାହିଁକି ତାତ୍ପର୍ଯ୍ୟ ଏଇଠି ହେଉଛି କବିର ବାହାଦୁରୀ ବା କବିତ୍ୱ ଶକ୍ତି ଏଇଠି ଆପଣ କବି କବିର କବିତ୍ୱ ଶକ୍ତିକୁ ପରୀକ୍ଷା କରିବା ଯେ ରାଧା ଯେତେବେଳେ ଶ୍ରୀକୃଷ୍ଣଗତ ପ୍ରାଣ ହେଇଯାଇଛନ୍ତି ହଁ ତେଣୁ ତାହେଲେ ଘୁମେଇବ କ'ଣ ତାଙ୍କୁ କେବଳ ସେଇ କଥା ହିଁ ଦେଖାଯାଉଛି ସର୍ବତ୍ର ଯୁଆଡ଼େ ଚାହିଁଲେ ଜେଣେ ଅଣାଇଲେ ଇନ୍ଦ୍ରଜାଳ ପ୍ରାୟ ଦିଶୁ ସେଇଭଳି ଶ୍ରୀକୃଷ୍ଣମୟ ତାଙ୍କୁ ଦେଖାଯାଉଛି ଆଉ ଘୁମେଇ ପଡ଼ିବେ କାହିଁକି କିନ୍ତୁ ଲଳିତା ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ତାପରେ ଆସନ୍ତୁ ଦେଖନ୍ତୁ କ'ଣ କହିଛନ୍ତି। ଘୋଳା ଘୋଳାରେ ପଛେ ମରୁ ଆଜୁ ତୋ ହୁକୁ ମରୁ ନିକୁଞ୍ଜ ଦୌଡ଼କୁ ରହିଲୁ ରେ ଘାଣ୍ଟି ହେଉଛି ମାତ୍ର ଆନିଳ ଶତପତ୍ର ନେତ୍ରାଜା ଆମ୍ଭ ବସନୋହିଲୁ ରେ ହେ ଆନିଳ ଶତପତ୍ର ନେତ୍ରା ହେ ନୀଳ ନୟନା ନୀଳ ଇନ୍ଦିବର ନୟନା ଶତପତ୍ର ବୋଲି ପଦ୍ମ ହେ ନୀଳ ପଦ୍ମ ନୟନା ନୀଳ ଇନ୍ଦିବର ନେତ୍ରୀ ବା ନେତ୍ରା ହେ ଇନ୍ଦିବର ନୟନା ଆ ନୀଳ ଶତପତ୍ର ନେତ୍ରା ଇନ୍ଦିବର ନୟନା ଆମେ ଆଶ୍ଚର୍ଯ୍ୟ ହେଉଛି ଆମ ଘଟ ଆଉ ଯାହା ଆଜି ଏତିକି ହଉ ହଉ ତୋ ଦୁଃଖଟା ଆମକୁ ମଧ୍ୟ ଭାରି ବାଧୁଛି ଏତେ ପ୍ରକାର ଯେତେବେଳେ କହିଲୁଣି ଘୋଳାରେ ପଛେ ମରୁ ଆଜୁ ତୋ ହୁକୁମରୁ ଆମ ଗୋଡ଼ ପଛେ ଘୋଳି ହେଇଯାଉ ଆମ ଗୋଡ଼ ପଛେ ଘୋଳି ହେଇଯାଉ ଏ ଗୋପପୁରଠୁ ଯମୁନା ଯମୁନା ଆର ପଟେ ନଦୀ ପାର ହେଇକିରି ତ ଯାଇକିରି ବୃନ୍ଦାବନରେ ସେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି କହିବେ ନା ତେଣୁ ଆଜୁ ହଉ ରାଧା ଦେଖ ତୁମେ ଏତେ କଥା ଯେତେବେଳେ କହିଲଣି ଆମେ ତୁମ କଥାକୁ
ହୃଦୟଙ୍ଗମ କଲୁ, ତୁ ବ୍ୟଥାକୁ ମଧ୍ୟ ହୃଦୟଙ୍ଗମ କଲୁ, କଥାକୁ ଏବଂ ବ୍ୟଥାକୁ ଉଭୟ ଦୂର କରିବା ପାଇଁ ଆମେ ଗୋଡ଼ ପଛେ ଘୋଳି ହେଇଯାଉ, ଆମେ ବଥା କରିକି ପଛେ ଆମେ ଗୋଡ଼ ଘୋଳାରେ ପଛେ ଆମେ ମରୁ, କିନ୍ତୁ ନିକୁଞ୍ଜ ଦୌଡ଼କୁ ତୋ ହୁକୁମ ଅନୁସାରେ ତୋ ଆଦେଶ ପାଳନ କରି ନିକୁଞ୍ଜ ଦୌଡ଼କୁ ସେ ନିକୁଞ୍ଜ ବୃନ୍ଦାବନ ଅରଣ୍ୟରେ ବା ବୃନ୍ଦାବନରେ ଯେଉଁ ନିକୁଞ୍ଜ କାନନ ଅଛି ସେଇଠିକି ଆମେ ଦୌଡ଼ିବୁ ଏବଂ ଚେଷ୍ଟା କରିବୁ ତତେ ତୋର ଦୁଃଖଟାକୁ ଦୂର କରିବା ପାଇଁ ଶ୍ରୀକୃଷ୍ଣଙ୍କ ଆଗରେ କିଛି କହିବା ପାଇଁ ଚିନ୍ତା କରୁଛୁ ବୋଲି ଲଳିତା ଏକଥା କହୁଛନ୍ତି। ଏବଂ ଘନେ ଚପ ଆଉ ଆଉ କ'ଣ କହୁଛନ୍ତି ନା ଘଟଣା ବିରହରେ ଅବଶ୍ୟ ତୋ ଜହରେ, ଘଟଣା ବିରହରେ ଯଦି ଭଲ ଫଳିଲା ତ ଭଲ ହେଲା ଆମେ ବଞ୍ଚିଗଲୁ, ନାହିଁ ଯଦି ତୋ ପ୍ରତି ବିରହ ଅର୍ଥାତ୍ ଶ୍ରୀକୃଷ୍ଣ ଏ କଥାକୁ ଗ୍ରହଣ ନ କଲେ ଏବଂ ତୁ ପୁଣି ବିରହରେ ଜର୍ଜରିତ ହେଲୁ ତାହେଲେ ଦେଖ ରାଧା ତୁ ତୋ ପାଇଁ ଆମେ ଆତ୍ମଘାତୀ ଅର୍ଥାତ୍ ଆତ୍ମହତ୍ୟା କରିଦେବୁ ଆଉ। ଅର୍ଥାତ୍ ଏଇଠି ରାଧା ଏ ଯେଉଁ ଏତେ କହିବା ସତ୍ତ୍ୱେ ଗ ଗୀତରେ ଏତେ ପ୍ରକାର ଅନୁନୟ ବିନୟ ହେବା ପରେ ଦେଖନ୍ତୁ ଲଳିତାର ହୃଦୟ କେମିତି ତରଳି ଯାଇଛି, ଦ୍ରବୀଭୂତ ହୋଇଯାଇଛି ଏବଂ ଲଳିତା ମଧ୍ୟ ତାକୁ ଅନ୍ତର ସହିତ ଗ୍ରହଣ କରିଛି। ଯଦି ଆମେ ଚେଷ୍ଟା କରିବୁ ଗୋଡ଼ ହାତ ବଥା କରିଯାଉ ପଛେ ଆମେ ଗୋଡ଼ରେ କଣ୍ଟା ଫୁଟୁ କି ବଥା ହେଉ ଘୋଳା ବିନ୍ଧା ହେଉ ଆମେ ସହିଯିବୁ, ଏବଂ ଯଦି ବିରହ ବାଧା ତତେ ଆହୁରି ହେଲା ଅର୍ଥାତ୍ ଶ୍ରୀକୃଷ୍ଣ ଗ୍ରହଣ ନ କଲେ ଆମେ ସଖୀମାନେ ତୋର ଯେଉଁ ପ୍ରିୟ ଅଷ୍ଟସଖୀ ଆମେ ଅଛୁ ନିଶ୍ଚୟ ଆତ୍ମହତ୍ୟା କରିବୁ। ଏ କଥା କବି ସୂର୍ଯ୍ୟ ଦେଇଛନ୍ତି ଲଳିତାଙ୍କ ମୁଖରେ, ଅର୍ଥାତ୍ ଏଇଠି ସୂଚନା ଦେଇଛନ୍ତି ଯେ ଆର ଗୀତରେ ନିଶ୍ଚୟ ଲଳିତା ଆଜ୍ଞା ଯାଇକରି ଶ୍ରୀକୃଷ୍ଣଙ୍କୁ ଲଳିତା ଏବଂ ସଖୀମାନେ ଯାଇକରି କ'ଣ କହିବେ ଏଇ କଥା ନିଶ୍ଚୟ ସୂଚିତ ଏଥିରୁ ହେଉଛି। ଏବଂ ପରିଶେଷରେ ଉପସଂହାରରେ କବି ସୂର୍ଯ୍ୟ ବଳଦେବ ରଥ ଏଇ ଗୀତ ଉପସଂହାର କରିଛନ୍ତି, କ'ଣ କହିକିରି ଆସନ୍ତୁ ଶୁଣିବା। ଘନେ ଚପଳା ଲୀଳା ଚାହିଁ ଘନ କୁନ୍ତଳା ତୁ କିଏ ଅଭିଳାଷ ବିହିଲୁ ରେ। ଘନେ ଚପଳା ଖେଳା ଘନେ ଚପଳା ଲୀଳା ଚାହିଁ ଘନ କୁନ୍ତଳା ରେ ଘନ କେଶୀ ରେ ଘନ କୁନ୍ତଳା ମେଘପର୍ଣ୍ଣ ପରି ମେଘ ପରି ଯାହାର କେଶ ଗୁଡ଼ିକ କୃଷ୍ଣବର୍ଣ୍ଣ ବା କଳା ଏଇଭଳି ଯେଉଁ ଘନ କେଶୀ ରାଧା ଆଉ ଘନରେ ଅର୍ଥାତ୍ ଆକାଶରେ ମେଘରେ ଯେଉଁ ଚପଳା ବା ବିଜୁଳି ମାରୁଛି ତୁ ସେଇଆକୁ ଦେଖିକିରି ବୋଧେ ଆଉ ଦ୍ରବୀଭୂତ ହୋଇଯାଇଛୁ ଯେ ମୁଁ ଶ୍ୟାମ ଘନ ଅର୍ଥାତ୍ ସିଏ ତ ତମାଳବର୍ଣ୍ଣ ପରି ମେଘବର୍ଣ୍ଣ ପରି ଶ୍ୟାମ ସେ ଶ୍ୟାମ ସୁନ୍ଦର ଯେ ମେଘ ଯଦି ହୁଅନ୍ତି ରାଧା ତୁ ହେଉଛୁ ବିଜୁଳି ସୁବର୍ଣ୍ଣବର୍ଣ୍ଣା ଦେହା ଘୋରି ତୁ କନକାଙ୍ଗୀ ତେଣୁ ତୁ ସେଇଠି ବିଜୁଳିକୁ ଆକାଶରେ ମେଘରେ ଖେଳିଲା ବେଳେ ତୁ ବୋଧେ ସେଇଟାକୁ ବାରମ୍ବାର ଦେଖିଛୁ ଏବଂ ତୁ ନିଜେ ସେଇଠି ଶ୍ୟାମ ଘନଙ୍କ କୋଳରେ ମିଶିଯିବୁ ବୋଲି ଭାବିଛୁ ଆଉ ଆମେ ଏଇଟା ଅନୁମାନ କରୁଛୁ ଆଉ। ଘନେ ଚପଳା ଲୀଳା ଚାହିଁ ଘନ କୁନ୍ତଳା ତୁ କି ଏ ଅଭିଳାଷ ତୁ ବୋଧେ ଏ ଅଭିଳାଷ ମନରେ ପୋଷଣ କରିଛୁ ଏଡ଼େ ସହଜରେ ମାତ୍ର ପାଇଯିବୁ କି ଆରେ ଘନରେ ଚପଳା ମାରୁଛି ତୁ କିନ୍ତୁ ସେଇ ଯେଉଁ ଆକାଶରେ ଯେଉଁ ଏ ଶ୍ୟାମ ସୁନ୍ଦର ରୂପୀ ଯେଉଁ ନୀଳ ମହତ୍ ତେଜ ଦେଖିଛୁ ଏଡ଼େ ସହଜରେ କ'ଣ ତୁ ମିଶି ଯାଇପାରିବୁ କି ତଥାପି ଆମେ ଚେଷ୍ଟା କରିବୁ। ଘାରି ଦେଲୁ କି ରସେ ଅଷ୍ଟ ଦୁର୍ଗେଶ ଭାସେ ଅବଶ୍ୟ ମୋହନକୁ ମୋହିଲୁ। ଘାରି ଦେଲୁ କି ରସେ ଓହୋ ଘନ ଆକାଶରେ ଘନ ଦେହରେ ବିଦ୍ୟୁତର ସ୍ଫୁରଣ ଯେଉଁ ହେଉଛି ଚପଳାର ସ୍ଫୁରଣ ହେଉଛି ସେ ଯେଭଳି ଏକତ୍ରିତ ହୋଇଯାଉଛନ୍ତି ସେମିତି ଶ୍ରୀକୃଷ୍ଣଙ୍କ ଦେହରେ ତୋର ଦେହ ମିଶିଯିବ ଏଇ ଯେଉଁ ରସ ଏଇଥିରେ ଆମ ଅଷ୍ଟଦୁର୍ଗ ରାଜା ଭାବେ ବାଲୁକେଶ ରାଜା କହୁଛନ୍ତି ହେ ରାଧାରାଣୀ ତୁମେ ଏଇ ରସରେ ବା ଏଇ ମହାତେଜ ଇନ୍ଦ୍ର ନୀଳମଣି ସହିତ ଏଇ ଯେଉଁ ପ୍ରକୃତି ରୂପିଣୀ ମହା ରଜତ ରୂପିଣୀ ମହାସୁନା ଗୌରାଙ୍ଗୀ ରାଧା ଏ ରସରେ ତୁମେ ମଜି ଯାଉଛ ଆଉ ଅବଶ୍ୟ ତୁମେ ମୋହନକୁ ମୋହିଦେବ ଏବଂ ମୋହିତ ନିଶ୍ଚୟ ସେ ମୋହନ ଅର୍ଥାତ୍ ସେ ଶ୍ୟାମ ସୁନ୍ଦର ମୋହିତ ହୁଅନ୍ତୁ ଆମେ ଏତିକି ଆଶା କରି ଆଜି ଅଷ୍ଟଦୁର୍ଗ ରାଜା ବାଲୁକେଶ ଶ୍ରୀଚନ୍ଦନ କହୁଛନ୍ତି ଯେ ହେ ରାଧେ ୟା ପରେ କ'ଣ ଶୁଣିକିରି ଲଳିତା ଯାଉଛନ୍ତି କୃଷ୍ଣଙ୍କ ପାଖକୁ ନା ନାଇଁ ନା ଏଡ଼େ ଟାଣରେ ତ ଏଡ଼େ ଦମ୍ଭରେ କହିଦେଲେ ଯେ ଗୋଳି ବିନ୍ଧି ହେଉ ପଛେ ଗୋଡ଼ କଣ୍ଟା କୁଦୁ କି ଯାହା କରୁ ଆମେ ଯିବୁ ଚେଷ୍ଟା କରିବୁ ଆଉ ଚେଷ୍ଟା କଲେ କି ନାହିଁ ଆଜ୍ଞା ଫେର ପରବର୍ତ୍ତୀ ସୁଯୋଗ ମିଳିଲେ କହିବା। ଆଜିର ଏତିକି କହିକିରି ମୁଁ ନମସ୍କାର କରି ରହୁଛି। Thank you.